ସେଠି ଯୋଉ ମଜାରେ ପ୍ରବଳ ପଇସା କମେଇଛି ପ୍ରବଳ। ଓ ଆଚ୍ଛା ଆଚ୍ଛା, ହଁ ଭଲ କଥା କହୁଛୁ ଆଉ। ହଉ ସେ କଥା ଛାଡ଼। ଏଇ ଏତେ ଦିନ ପରେ ଗାଁକୁ ଆଇଲୁ, ଚାଲ ଭୋଜି କରିବା। ତୁ ଅଛୁ ଏଠି, ଆମ ଗାଁ 4-5 ଜଣ ମିଶିକି ସବୁ ଭୋଜି କରିବା। ଭୋଜି କରିବା, ହଁ ତାହେଲେ ଅଣ୍ଡା କରିବା ଆଉ। କ'ଣ କହୁଛୁ? ଅଣ୍ଡା ନା ଆଉ କ'ଣ? ଅଣ୍ଡା କରିବା। ହଁ ତାହେଲେ ଚିକେନ୍ କରିବା, କ'ଣ କହୁଛୁ? ଚିକେନ୍ ଗୁଡ଼ା କିଏ କରିବ? ଚିକେନ୍ ଘରେ ଚିକେନ୍ ମଟନ୍ ହବ ନା। ମୁଁ ଏଇନା 1000 ଦେଲେ ଆମ ଘରେ 2 ଦିନ ହବ ଚିକେନ୍ ଖାଇବେ, ମଟନ୍ ଖାଇବ 1000 ଟଙ୍କା ଦେଇକି। ମୁଁ କରିବା ନାହିଁ। ହଁ ଯା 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 ଯା, ବଡ଼ ବଡ଼ କଥା କହୁଛି। ଚିକେନ୍ ଖାଇବୁ ନା ଅଣ୍ଡା ସିଝେଇ ଯାଇ ଖାଇଦେବୁ ରେ, ଅଣ୍ଡା ସିଝେଇ ଖାଇଦେବୁ ଯା। ବଡ଼ ବଡ଼ କଥା 1000 ଟଙ୍କା ମତେ ଲାଗି।